नमस्कार मु सविता सरन कहूँ आपण मानू मोर किसी कहिबार अच्छी एमती देखा गले मो किसी वर्ष है मो देह खराब रोचे मो स्वामी जिते बड़े थिले सी ही मोर सब कथा बुझुथिले सबुआड़े मते देखैथिले सब रकम परीक्षा भी करैथिले किंतु सेमती किछि बाहरी नथिला डाक्तर भी ठीक भाव में जानी पार नथिले कि मोर कौन होउछि कि प्रकार देह खराब बोली डाक्तर कविराज भी जानी पारु नाहंती आउ एमती रे मो देह भी भल हबो बोली मु भी भाभी पारुनी मु भावुची केते दिन ए जीवनटा अच्छी मु आपण मानकू किछि कहिबाकू चाहूछि मो जीवन काल भितरे जहाँ मु जानिली जहाँ मु देखिली से विषय रे आपण मानकू कहिबाकू चाहूछि जो माने मते चिन्हि थिबे जानि थिबे से मानकू हुए तो ए कथाटा भल लागू नथिबो कौन कौन दरकार वीडियो बनेबा बोली एमिति तो मु एबे एकुटिया रहूछि घर लोक अछंती मो बुझासुझा करिबा पई खराब लागुची हेले भी कौन करिबी जीवन तो बंचीबा को पड़िबो ना जहाँ हबार थिबो तहाँ घटी थाए ताकू कही अटकई पारिबे नहीं एमती रे देखिबाकू गले दुनिया रे तो बहुत किछि घटना घटुची कहीं किछि करि पारिबे कि मु आज सेमती विशेष किछि कहूनी परवर्ती वीडियो मानकरे जहाँ किछि कहिबार अछि कहिबी आज खाली मो विषय रे टिके जणैबा पई आपण मानकू किछि कहूछि मनुष्य जीवन जन्म मृत्यु कहा हाथर कथा नुहे कहार केते बेले कौन होबो कहीं किछि कहि पारिबे नहीं मु प्रथमे परवर्ती वीडियो रे आपण मानकू कहिबाकू चाहिबी भगवान मनुष्य को किपरि गढ़िछंती मनुष्य जन्म सहज ना जटिल मनुष्य जीवन विषय रे मंथन करिबा आज सेमती किछि विशेष किछि कहूनी तो आपण माने जानी पारु नथिबे ये प्रकृत रे कौन कहिबाकू चाहूछि कौन दरकार पड़िला वीडियो बनेबा पई
ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ସେମାନେ ମୋର ପ୍ରତି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତାହେଲେ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି, କାହିଁକି ଭିଡ଼ିଓ ବନଉଛି। ମୋର ଗୋଟେ ଅନୁରୋଧ, ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ମୋର ଭିଡ଼ିଓ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବନି ସେମାନେ ମୋର ଭିଡ଼ିଓ ଦେଖିବା ଦରକାର ନାହିଁ। ପ୍ରଥମରୁ ମୁଁ କହି ରଖିବାକୁ ଚାହୁଁଛି, ଯାହା ବି କମେଣ୍ଟ ଆସିବ ସେସବୁ କମେଣ୍ଟ ହୁଏତ ମୁଁ ଦେଖିବାକୁ ଚାହିଁବିନି। କାହିଁକି ନା ଭଲ କମେଣ୍ଟ ଯଦି 5ଟା ଆସିବ, ଖରାପ କମେଣ୍ଟ ତ 25-30ଟା ଆସିବ। ଏମିତିରେ ଅନେକଙ୍କ ମନରେ ପ୍ରଶ୍ନ ବି ଉଠୁଥିବ, କିଏ କ'ଣ ଭାବୁଥିବେ। ବହୁ ପ୍ରକାର ହୁଏତ ଖରାପ କମେଣ୍ଟ ଆସିପାରେ। ସେଥିପାଇଁ ମୁଁ ପ୍ରଥମରୁ କହି ରଖୁଛି, ଆପଣମାନେ କିଛି ବି କମେଣ୍ଟ କରନ୍ତୁ ନାହିଁ। ଯଦି ବି କମେଣ୍ଟ କରିବେ ତାହେଲେ ମୁଁ ସେସବୁ କମେଣ୍ଟ ଦେଖିବି ନାହିଁ ବୋଲି ଭାବୁଛି। ମୁଁ ଭିଡ଼ିଓ ବନେଇବା କଥା ଯେତେବେଳେ ଭାବି ରଖିଛି ତାହେଲେ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ଯିଏ ଯାହା ବି କହୁ, ଯାହାକୁ ଭଲ ଲାଗୁ କି ଭଲ ନ ଲାଗୁ, ସେଥିରେ ମୋର କିଛି ଭାବିବାର ନାହିଁ। ଏମିତିରେ ଦେଖିବାକୁ ଗଲେ ମୋ ସ୍ୱାମୀଙ୍କୁ ଯେଉଁମାନେ ଚିହ୍ନିଛନ୍ତି, ଜାଣିଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି ସେମାନଙ୍କୁ ତ ଆଶ୍ଚର୍ଯ୍ୟ ଲାଗୁଥିବ। କାହିଁକି ନା କିଛି ବର୍ଷ ହେଲା ମୋ ଦେହ ଭଲ ରହୁନି। ଏମିତିରେ ବହୁତ ଲୋକ ଭାବି ନେଇଥିଲେ ମୁଁ ବେଶୀ ଦିନ ବଞ୍ଚିବି ନାହିଁ ବୋଲି। ମୋ ଦେହ ହିଁ କିଛି ବର୍ଷ ହେଲା ଖରାପ ରହୁଥିଲା। ଯାହା କିଛି ହେବାର କଥା ମୋର ହେଇଥାନ୍ତା। ମୋ ସ୍ୱାମୀ ପୁରାପୁରି ଭଲ ଥିଲେ, କିନ୍ତୁ ମୁଁ ଏବେ ବି ଅଛି। ଆଉ ଭଲ ମଣିଷ ଯିଏ, ସିଏ ସବୁଦିନ ପାଇଁ ମୋତେ ଛାଡ଼ି ମୋ ଠାରୁ ଦୂରେଇ ଗଲେ। ସେଥିପାଇଁ ମୁଁ ବି ମନକୁ ଦୃଢ଼ କରିନେଇଛି, ମୋର ଯଦି ଆହୁରି ଭାଗ୍ୟରେ ଦୁଃଖ ଥିବ ମୁଁ ଦୁଃଖ ଭୋଗିବି। ସେଥିପାଇଁ ତ କୁହାଯାଏ ଜୀବନ ଗୋଟେ ଯୁଦ୍ଧ। ଜୀବନ ସହିତ ଲଢ଼େଇ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଭାବିଛି ଯେତିକି ଦିନ ଏ ଜୀବନଟା ଅଛି ମୁଁ କିଛି ଦିନ ଭିଡ଼ିଓ ବନେଇବି। ଯାହା କହିବାର କଥା ଆପଣମାନଙ୍କୁ କହିବି। ବେଶୀ ଲମ୍ବା ଭିଡ଼ିଓ ବନେଇବାକୁ ଚାହୁଁନି, ଯେମିତି ସମସ୍ତଙ୍କୁ ଦେଖିବାକୁ ସୁବିଧା ହେବ। ବର୍ତ୍ତମାନ ସମୟରେ କାହାରି ପାଖରେ ସମୟ ନାହିଁ, ସମସ୍ତେ ବ୍ୟସ୍ତ ରହୁଛନ୍ତି, ବ୍ୟସ୍ତବହୁଳ ଜୀବନ।
ମୁଁ ଯେତିକି ପାରିବି ଛୋଟ ଭିଡ଼ିଓ ବନେଇବାକୁ ଚାହୁଁଛି। ଭିଡ଼ିଓ ବନେଇବା ସମୟରେ କେତେ ଲମ୍ବା ହେଇପାରେ ମୁଁ ବି କହିପାରିବି ନାହିଁ। ଆଜି ବିଶେଷ କିଛି କହୁନି, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଯାହା କିଛି କହିବାର ଅଛି କହିବି। ଆପଣମାନଙ୍କୁ ଅନୁରୋଧ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ସେମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ କିଛି କମେଣ୍ଟ କରିବା ଦରକାର ନାହିଁ, ଖାଲି ଭିଡ଼ିଓ ଦେଖନ୍ତୁ। ମୁଁ ଯାହା କହିବାକୁ ଚାହୁଁଛି ସେଇଟା ଆପଣମାନଙ୍କ ପାଖରେ ପହଞ୍ଚେଇବା ମୋର ଉଦ୍ଦେଶ୍ୟ। ଆଜି ପାଇଁ ରହୁଛି, ନମସ୍କାର।